ଷ୍ଟାର୍ଟ ଜାଗର ଷ୍ଟାର୍ଟ ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଆପଣ ତ ସବୁ ଭିଡ଼ିଓ ମୋତେ ଦେଖୁଛନ୍ତି। ଆଜି ଆଉ ଗୋଟେ ଗାଡ଼ି ପୁଣି ଦେଖନ୍ତୁ, ଜବରଦସ୍ତ ଗାଡ଼ି ପୁଣି ବର୍ଷା ପାଖରେ କରାହେଇଛି। ଆଉ ସେ ଗାଡ଼ି ମୁଁ କରୁଛି, ଆପଣ ବିଲିଭ୍ କରିବେନି ସେ ଗାଡ଼ି କେଉଁ ଗାଡ଼ି ବୋଲି। ଆପଣ ଦେଖନ୍ତୁ, କମେଣ୍ଟ କରିକୁନ୍ତୁ। ଥ୍ୟାଙ୍କ ୟୁ, ଜୟ ଜଗନ୍ନାଥ। ଆପଣ ଦେଖନ୍ତୁ, କମେଣ୍ଟ କରି କୁହନ୍ତୁ କେଉଁ ଗାଡ଼ି ବୋଲି। ପୁରା ଜେନୁମ୍ ଲୁକ୍, ପୁରା ଦେଖନ୍ତୁ, ପୁରା ଅରିଜିନାଲ। କେବେ ବିଲିଭ୍ କରିବେନି ଆପଣ ଏଇଟା କେଉଁ ଗାଡ଼ି ବୋଲି। କେବେ ବିଶ୍ୱାସ କରିପାରିବେନି। ପ୍ରକୃତରେ ଗାଡ଼ିଟି ହେଉଛି ହିରୋ ହୋଣ୍ଡା ସ୍ପ୍ଲେଣ୍ଡର, ଯିଏକି ସେ ବହୁତ ପୁରୁଣା ଗାଡ଼ି ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ଗାଡ଼ି। ତାଙ୍କୁ ମଡ଼ିଫାଇ କରୁଛି, ପୁରା ୟାମାହା ଲୁକ୍ ଦେଇ ଦେଖନ୍ତୁ। ନମ୍ବର ଦେଖନ୍ତୁ, OR02AY6569। ଗାଡ଼ି ବହୁତ ପୁରୁଣା ଗାଡ଼ି, ଆଉ ତାକୁ ମଡ଼ିଫାଇ କରି ଦେଖନ୍ତୁ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର। କିଏ ଭାବିପାରେନି ଜଣେ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ବୋଲି। ଆଉ ସେ ଗାଡ଼ିଟି ଏଇ ଭାଇର ମୋର ପଚାରେ କେମିତି କ'ଣ ହୋଇଛି। ଭାଇ କ'ଣ ଗାଡ଼ି କେମିତି ହେଲା, ଟିକେ ଗାଡ଼ି ପାଖ କୁହନ୍ତୁ ଦର୍ଶକ। ଗାଡ଼ି ତ ଏକ ନମ୍ବର ବନିଆ ଲୋକ ତମେ, ଆଉ ଆମେ କ'ଣ କହିପାରିବୁ। ଆଉ ଗାଡ଼ି କେମିତି କ'ଣ ମନ ହେଲା, କ'ଣ ନାହିଁ କେମିତି କୁହ। ଆଉ ବଢ଼ିଆ ହେଇଛି ଗାଡ଼ି, ମୁଁ ଭାରି ଖୁସି। ଡ୍ରିମ୍ ବାଇକ୍ ମୋର ପୁରା ହେଇଗଲା। ଆଉ ପୁରା ଡ୍ରିମ୍ ବାଇକ୍ ଭାଇଙ୍କର ଥିଲା, ଆଉ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ଆଣିଥିଲେ। ଭାଇ ମୋର ୟାମାହା ଲୁକ୍ କର, ବର୍ତ୍ତମାନ ପୁରା ୟାମାହା ଡିଜାଇନ୍ କରାହେଇଛି ଭାଇଙ୍କର, ପୁରା ଅରିଜିନାଲ ଜେନୁମ୍, ପୁରା ଅରିଜିନାଲ ଜେନୁମ୍ ଫିଟିଂ ହେଇଛି। ଆଉ ଭାଇ ଟିକେ ଦର୍ଶକ କ'ଣ କୁହନ୍ତୁ, କେମିତି କ'ଣ କ'ଣ ଆଉ କହିବି। ତମେ ତ ହର୍ତ୍ତା କରିବ, ତା ସାଙ୍ଗ ବି ଆସିଥିଲେ, ବହୁତ ଆସୁଛନ୍ତି। ଭାଇ କେମିତି କ'ଣ ଗାଡ଼ି ହେଇଛି କେଉଁଠି? ଭାଇ ବଢ଼ିଆ ମଡ଼ିଫିକେସନ ହେଇଛି, ପୁରା ବଢ଼ିଆ, ମାନେ ଜେନୁଇନ୍ ଲୁକ୍ ପୁରା ଅଛି ଗାଡ଼ିର। ଭଲ ଲାଗୁଛି ଗାଡ଼ିର, ଗୋଟେ ରୋଡ଼ ପ୍ରେଜେନ୍ସ ଭଲ ମିଳୁଛି, ମାନେ ବର୍ଷା ପାଗରେ ବି କାମ ହେଉଛି ନା ନାହିଁ? ବଢ଼ିଆ ସବୁ। ଆଉ ଗଙ୍ଗାଘର କାମ କେମିତି କୁହ ଭାଇ? ବଢ଼ିଆ ଭାଇ। ଭାଇ ଆଉ ମୋ କାମ ବିଷୟରେ ଟିକେ କହିବନି କିଛି? କାମ ତ ଭାଇଙ୍କର ଏକ ନମ୍ବର, ଜୟ ଜଗନ୍ନାଥ। ଆମେ ରହିଲୁ ଏଇଭଳିଆ, ଆସୁଛୁ ଆମ ଭାଇଙ୍କ ପାଖକୁ, ଆମର ରହିଲା ସବୁ ଭାଇଙ୍କ ଉପରେ। ଥ୍ୟାଙ୍କ ୟୁ, ଜୟ ଜଗନ୍ନାଥ। ଭାଇ ଟିକେ ଷ୍ଟାର୍ଟ କର, ସାଉଣ୍ଡ ଟିକେ ଶୁଣନ୍ତୁ। ଥ୍ୟାଙ୍କ ୟୁ, ଜୟ ଜଗନ୍ନାଥ।